ଗୋଟିଏ ଦିନ ରାତିରେ ଲୁସି ପାରା ତା ପୁଅ ଟିକିକୁ ନେଇ ତା ବାପ ଘରକୁ ଯାଉଥିଲା। ଆରେ ଲୁସି, ଏତେ ରାତିରେ ପୁଅକୁ ନେଇ କୁଆଡ଼େ ଯାଉଛୁ? ବୁଢ଼ୀ ମା, ମୁଁ ମୋ ବାପ ଘରକୁ ଯାଉଛି, କିନ୍ତୁ ତମେ ଏତେ ରାତିରେ ଏଠି କ'ଣ କରୁଛ? ଆରେ ମୁଁ ଏଠି ଜଗିବାକୁ ଆସିଛି। ଏତେ ରାତିରେ କାହାକୁ ଜଗିବାକୁ ଆସିଛ? ଆରେ ତୁ କ'ଣ ଜାଣିନୁ, ଆମ ଜଙ୍ଗଲରେ ଗୋଟେ ପିଲା ଚୋର ଡାହାଣି ବୁଲୁଛି। ସେ ରାତିରେ ଆସି ସମସ୍ତଙ୍କ ପିଲାଙ୍କୁ ଚୋରେଇକି ନେଇଯାଉଛି। କାଇଁ ମୁଁ ତ ଏମିତି କଥା ଜମାରୁ ଶୁଣିନି। ଆରେ କୁନି ପୁଅ, କ'ଣ ହେଲା, କ'ଣ ପାଇଁ କାନ୍ଦୁଛୁ? କାନ୍ଦନି କାନ୍ଦନି ପୁଅ, ଚୁପ୍ ହ ପୁଅ, ମୋ ସୁନାଧନ, ଚୁପ୍ ହେଇଯା, କାନ୍ଦନି ପୁଅ। ଆରେ ତାକୁ ଚୁପ୍ କର, ନହେଲେ ଯଦି ଡାହାଣୀ ଶୁଣିଦେବ ତାହେଲେ ସେ ଏଠାକୁ ଆସିବ ହେରି। ଦେଲୁ ମତେ ତାକୁ, ମୁଁ ତାକୁ ବୁଝେଇ ଦେବି। ହଁ ବୁଢ଼ୀ ମା, ନିଅ। ତୁ କେଡ଼େ ବୋକି ଡାକିରେ, ନିଜ ହାତରେ ନିଜ ପିଲାକୁ ଗୋଟେ ଡାହାଣୀକୁ ଦେଇଦେଲୁ। ଏ ତୁ କିଏ, ମୋ ପିଲାକୁ ଦେଇଦେ, ମୋ ପିଲାକୁ କ'ଣ ପାଇଁ ନେଲୁ, ଦେ ଦେ କହିଲି। ତତେ କ'ଣ ଫେରେଇ ଦେବା ପାଇଁ ମୁଁ ତୋ ପିଲାକୁ ନେଇଛି। ଏହା କହି ଡାହାଣୀ ହସି ହସି ସେଠାରୁ ଅଦୃଶ୍ୟ ହେଇଯାଏ। କିଏ କୋଉଠି ଅଛ, କିଏ କୋଉଠି ଅଛ, ମୋ ପିଲାକୁ ଡାହାଣୀ ନେଇଗଲା, ମୋ ପିଲାକୁ ଫେରେଇ ଆଣ, ମୋ ପିଲାକୁ ଫେରେଇ ଆଣ। ଏହା କହି ଲୁସି କାନ୍ଦି କାନ୍ଦି ଘରକୁ ଫେରିଯାଏ, ଆଉ ଚିତ୍କାର କରି ସବୁ ପକ୍ଷୀମାନଙ୍କୁ ସେଠାକୁ ଡାକେ। କ'ଣ ହେଲା ଲୁସି, ଏମିତି କାନ୍ଦୁଛୁ କ'ଣ ପାଇଁ? ଲୁସି ସମସ୍ତଙ୍କୁ ସବୁ କଥା କୁହେ। ଏହା ଶୁଣି ସମସ୍ତେ ବହୁତ ଡରିଯାଆନ୍ତି। ପିଲା ଚୋର ଡାହାଣୀ, କାଇଁ ମୁଁ ତ କେବେ ବି ଏମିତି କଥା ଶୁଣିନି। ମୁଁ ଜାଣିଛି ସେ କିଏ, ଆମ ଜଙ୍ଗଲରେ ଗୋଟେ କାମିନୀ ନାମରେ ଗୋଟେ ଚଢ଼େଇ ତା ସ୍ୱାମୀ ସହ ରହୁଥିଲା। ତାଙ୍କର ଗୋଟିଏ ପୁଅ ଥିଲା, ସେ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ଥିଲେ। ଗୋଟିଏ ଦିନ କାମିନୀ ରୋଷେଇ କରୁଥିବା ବେଳେ ତା ପୁଅକୁ ଗୋଟିଏ ଯାଦୁକର ଆସି ନେଇଗଲା। ଯେତେବେଳେ ତା ସ୍ୱାମୀ ଏ କଥା ଜାଣିଲା, ତୁ କେଡ଼େ ଅଲକ୍ଷଣୀ, ତୁ ମୋ ପିଲାକୁ ସମ୍ଭାଳି ପାରିଲୁନି, ତୁ ମୋ ପିଲାକୁ ଚୋର ହାତରେ ଦେଇଦେଲୁ। ମୁଁ କ'ଣ କରିବି, ମୁଁ ରୋଷେଇ କରୁଥିଲା ବେଳେ କିଏ ଆସିକି ଚୋରେଇକି ନେଇଗଲା, ଏଥିରେ ମୋର କ'ଣ ଦୋଷ? ତୁ ମୋ ପିଲାକୁ ଯେମିତି ହଜେଇଛୁ, ମୋତେ ମୋ ପିଲାକୁ ଆଣିକି ଦେ, ମୁଁ କିଛି ବି ଜାଣିନି। ତାପରେ କାମିନୀ ପିଲା ଖୋଜିବାକୁ ଯାଏ, କିନ୍ତୁ ସେ ତା ପିଲାକୁ କେଉଁଠି ବି ଖୋଜିକି ପାଏ ନାହିଁ। ଶେଷରେ ସେ କୂଅକୁ ଡେଇଁ ଆତ୍ମହତ୍ୟା କରିଦେଲା, ଆଉ ଡାହାଣୀ ହେଇଗଲା। ସେହି ଦିନଠୁ ସେ ସବୁ ପକ୍ଷୀ ପିଲାମାନଙ୍କୁ ନେଇ ଖାଇଦଉଛି। ଆରେ ଏଇଟା ତ ବହୁତ ଭୟଙ୍କର କଥା, ଆମକୁ ସେ ଡାହାଣୀକୁ ଯେମିତି ହେଲେ ମାରିବାକୁ ପଡ଼ିବ। ସେ ଡାହାଣୀକୁ ମାରିବା ଏତେ ସହଜ ନୁହଁ, ବହୁତ କଠିନ। ସେ ଯେତେ କଠିନ ହେଉ, ଆମକୁ ଯେମିତି ହେଲେ ସେ ଡାହାଣୀକୁ ଶେଷ କରିବାକୁ ପଡ଼ିବ। କୁହ ବୁଢ଼ୀ ମା, କୁହ। ବୁଢ଼ୀ ମା ମିନୁକୁ ଡାହାଣୀକୁ ମାରିବାର ଉପାୟ କହିଦିଏ। ତାପରେ ମିନୁ ତା ପୁଅକୁ ନେଇ ଜଙ୍ଗଲ ଭିତରକୁ ଯିବାକୁ ଲାଗେ। ଆରେ ମିନୁ, ଏତେ ରାତିରେ କୁଆଡ଼େ ଯାଉଛୁ? ଆରେ ଲୁସି ତ ଏବେ ଆମ ସହ ସେଠି ଥିଲା, ଇଏ ତାହେଲେ କିଏ? ଓହୋ, ଇଏ ସେଇ ଡାହାଣୀ ଯିଏକି ଲୁସି ରୂପ ନେଇ ଏଠାକୁ ଆସିଛି ମୋ ପୁଅକୁ ନେବା ପାଇଁ। ଆଜି ତତେ ଭଲ ମଜା ଶିଖେଇବି ରେ ଝିଅ। ଆରେ ଲୁସି, ମୁଁ ମୋ ମାଉସୀ ଘରକୁ ଯାଉଛି, ଚାଲେ ମୋ ସହ ଯିବୁ, ବୁଲିକି ଆସିବୁ। ହଉ ଚାଲେ, କିନ୍ତୁ ତୋ ପୁଅକୁ ମତେ ଦେ, ମୁଁ ତାକୁ କୋଳରେ ଧରି ଯିବି। ନାଇଁ ନାଇଁ, ସେ ପା ଶୋଇଛି, ତୁ ଚାଲେ ମୋ ସହ। ଏହା କହି ମିନୁ ଜଙ୍ଗଲର ଗୋଟିଏ ଜାଗାକୁ ଡାହାଣୀକୁ ନେଇକି ଯାଏ। ସେଠି ସବୁ ପକ୍ଷୀ ଥିଲେ। ଆରେ ମିନୁ, ଏମାନେ ଏଠି କ'ଣ କରୁଛନ୍ତି? ଏମାନେ କ'ଣ ଆମ ସହ ଯିବେ?
ସେମାନେ କୁଆଡ଼େ ଯିବେନି, ସେମାନେ ସବୁ ଏଇଠି ରହିବେ ଡାହାଣୀ। କ'ଣ ତୁ ମୋତେ ଡାହାଣୀ କହୁଛୁ? ତୁ ହେଉଛୁ ପିଲା ଚୋର ଡାହାଣୀ, ମୁଁ ସବୁ ଜାଣିଛି, ତତେ ଆମେ ଜମାରୁ ଛାଡ଼ିବୁନି। ତମେ ମାନେ ମୋର କିଛି ବି କରିପାରିବନି, ମୁଁ କାହାକୁ ବି ଛାଡ଼ିବିନି। ଏହା କହି ଡାହାଣୀ ତା ମୁହଁରୁ ନିଆଁ ବାହାର କରେ ଆଉ ସମସ୍ତଙ୍କୁ ଆକ୍ରମଣ କରେ। ସେତିକି ବେଳେ ବୁଢ଼ୀ ଗୋଟିଏ କଇଁଚି ଧରି ମିନୁ ପାଖକୁ ଆସେ। ମିନୁ, ଏ ଡାହାଣୀର ଜୀବନ ତା ଚୁଟି ଭିତରେ ଅଛି, ତୁ ଏ କଇଁଚି ନେଇ ତା ଚୁଟି କାଟିଦେ, ତାପରେ ସେ ଡାହାଣୀ ଶେଷ ହୋଇଯିବ। ଯେତେବେଳେ ଡାହାଣୀ ସମସ୍ତଙ୍କ ଉପରକୁ ଆକ୍ରମଣ କରୁଥିଲା ସେତିକି ବେଳେ ମିନୁ ପଛପଟୁ ଆସି ତା ଚୁଟି କାଟିଦିଏ। ଇଏ ତୁ କ'ଣ କଲୁ? ତୁ କିଛି ବି ଠିକ କଲୁନି, ମୁଁ କାହାକୁ ବି ଛାଡ଼ିବିନି, ମୁଁ ପୁଣି ଥରେ ଫେରି ଆସିବି, ଆଉ କାହାକୁ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଏହା କହି ଡାହାଣୀ ଜଳିକି ପାଉଁଶ ହୋଇଯାଏ। ତାପରେ ସବୁ ପକ୍ଷୀ ନିଜ ପିଲାମାନଙ୍କୁ ନେଇ ଘରକୁ ଚାଲିଯାଆନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା ଲୁସିପାରା ରାତିରେ କାହା ଘରକୁ ଯାଉଥିଲା? ଉତ୍ତର ଆମକୁ ତଳେ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ। ଆରେ କିଏ କୋଉଠି ଅଛ? ମତେ ମାଛ ଦେଇକି ଯାଅ, ମତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ମାଛ ଖାଇବି, ମତେ ମାଛ ଦିଅ। ସେ ଏମିତି ବସି ଗୋଟିଏ ଗଛ ଉପରେ ଚିତ୍କାର କରୁଥିଲା, କିନ୍ତୁ ରାତି ହେବା ଯୋଗୁଁ କେହି ବି ପକ୍ଷୀ ସେହି ବାଟ ଦେଇ ଯାଉନଥିଲେ। ମାଛ ନ ଖାଇ ଡାହାଣୀ ବହୁତ ଦୁଃଖରେ ଥିଲା। ଆଜି କ'ଣ କେହି ବି ମାଛ ନେଇକି ଆସିଲେନି? ଆଜି କ'ଣ ମୋତେ ସାରା ରାତି ଉପାସ ରହିବାକୁ ପଡ଼ିବ? ଏମିତି ଡାହାଣୀ ମାଛ ନ ଖାଇ ଗଛ ଉପରେ ବସି କାନ୍ଦିବାକୁ ଲାଗେ। ସେତିକି ବେଳେ ସୋନୁ ଚଢ଼େଇ ମାଛ ନେଇ ସେହି ବାଟ ଦେଇ ଯାଉଥିଲା। ଆଜି କାମ ସାରି ଆସିଲା ବେଳକୁ ବହୁତ ଡେରି ହେଇଗଲା, ଆଜି ମିନୁ ମୋତେ ବହୁତ ପାଟି କରିବ, ସେ ଏମିତି କହି ଯିବାକୁ ଲାଗେ। ସେତିକି ବେଳେ ଡାହାଣୀ ସୋନୁ ହାତରେ ମାଛ ଦେଖି କୁହେ, ଏ ରହ କହୁଛି, ମତେ ମାଛ ଦେଇକି ଯା, ମାଛ ଦିଏ ମତେ। ନା ଡାହାଣୀ, ମତେ ଯିବାକୁ ଦେ, ଯଦି ମୁଁ ମାଛ ନ ନେଇ ଘରକୁ ଯିବି ତାହେଲେ ମୋ ସ୍ତ୍ରୀ ମତେ ଘରକୁ ଯିବାକୁ ଦେବନି। ଆରେ ଏ ଡାହାଣୀ କୁଆଡ଼େ ଗଲା? ଏବେ ତ ଏଠି ବସିଥିଲା। ହଉ, ସେ ଯୁଆଡ଼େ ଯାଉ, ଯାଉଛି ମୁଁ ଏଠୁ ପଳେଇବି। ଏହା କହି ସୋନୁ ଘରକୁ ଚାଲିଯାଏ। ମିନୁ, ଏ ମିନୁ, ଜଲ୍ଦି ବାହାରକୁ ଆସେ, ଦେଖେ ମୁଁ ତୋ ପାଇଁ ମାଛ ନେଇକି ଆସିଛି। ତମକୁ ଏବେ ସମୟ ହେଲା ଘରକୁ ଆସିବାକୁ? ରାତି କେତେ ହେଲାଣି ଦେଖିଲ? ଆଉ ଏତେ ରାତିରେ ମାଛ ନେଇକି ଆସିଛ, ଏତେ ରାତିରେ କିଏ ରୋଷେଇ କରିବ? ଆରେ ଆଜି କାମ ବହୁତ ଥିଲା, ସେଥିପାଇଁ ଆସିଲା ବେଳକୁ ବେଶୀ ଡେରି ହେଇଗଲା। ତମେ ଗଲ, ଭଲସେ ମାଛ ତରକାରୀ କରିବ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ମିନୁ କିଛି ନ କହି ମାଛ ନେଇ ରୋଷେଇ ଘରକୁ ଯାଏ। ତୁ ମତେ ରାସ୍ତାରେ ମାଛ ଖାଇବାକୁ ଦେଲୁନି, ଏବେ ତୋ ସ୍ତ୍ରୀ ଦେହରେ ପଶି ମୁଁ ସବୁ ମାଛ ଖାଇଦେବି। ଏହା କହି ଡାହାଣୀ ସବୁ ମାଛ ଚୋବେଇ ଚୋବେଇ ଖାଇଦିଏ। ଖାଇସାରିଲା ପରେ ସେ ସୋନୁ ପାଖରେ ଯାଇ ଶୋଇପଡ଼େ। ଆରେ ମିନୁ, ତୁ ମୋ ପାଇଁ ମାଛ ତରକାରୀ ନ କରି ଏଠି ଆସିକି ଶୋଇପଡ଼ିଲୁ କ'ଣ? ସୋନୁ, ମୁଁ ମାଛ ତରକାରୀ କରୁଥିଲା ବେଳେ ଗୋଟିଏ ବିଲେଇ ପଛପଟୁ ଆସି ସବୁ ମାଛ ଖାଇଦେଲା, ତମେ କାଲି ସକାଳେ ମାଛ ଆଣିବ, ମୁଁ ତମ ପାଇଁ ମାଛ ବେସର କରିଦେବି। ନା, ମୁଁ ଏତେ ସାରା ମାଛ ଆଣିଲି, ତୁ ତାକୁ ସବୁ ବିଲେଇକୁ ଖୁଆଇଦେଲୁ, ନା କାଲି ମୁଁ କିଛି ମାଛ ଆଣିବିନି। କ'ଣ,
ମାଛ ଆଣିବନି, ଯଦି ନ ଆଣିବ ତାହେଲେ ତମ ଗୋଡ଼ ଭାଙ୍ଗିଦେବି ହେଲା। ମିନୁ ମୁହଁରୁ ଏମିତି କଥା ଶୁଣି ସୋନୁ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ, ଆଉ କିଛି ନ କହି ଶୋଇପଡ଼େ। କାଳୁ କାଉ ପୋଖରୀ କୂଳରେ ବସି ମାଛ ଧରୁଥିଲା। ସେ ସବୁଦିନ ବଜାରରେ ମାଛ ବିକ୍ରି କରୁଥିଲା। ସେ ମାଛ ଧରିଲା ବେଳେ ମାଛର ବାସ୍ନା ଡାହାଣୀ ନାକରେ ବାଜେ। ଓହୋ, କି ବାସ୍ନା ହେଉଛି! ଏମିତି କଞ୍ଚା ମାଛ ବାସ୍ନା ଶୁଙ୍ଗିକି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆରେ ମିନୁ, ଇଏ ତୁ କ'ଣ କରୁଛୁ? ତୁ କଞ୍ଚା ମାଛ କ'ଣ ଖାଉଛୁ? ତୁ ପାଗଳ ହେଇଗଲୁଣି ନା କ'ଣ? ଆରେ କିଏ କୋଉଠି ଅଛ? ଜଲ୍ଦି ଏଠିକି ଆସ, ମିନୁ ଚଢ଼େଇ ମୋର ସବୁ ମାଛ ଖାଇଦେଉଛି। ମିନୁ ଚଢ଼େଇ ପାଗଳ ହେଇଯାଇଛି। ଆରେ ହଁ ତ, ଇଏ ତ ସତରେ ପାଗଳ ହେଇଯାଇଛି, ତାକୁ ସମସ୍ତେ ଧରି ବାଡ଼ାଓ। ଏ, ମୋତେ ଶାନ୍ତିରେ ମାଛ ଖାଇବାକୁ ଦିଅ, ନହେଲେ ସମସ୍ତଙ୍କ ବେକ ମୋଡ଼ିକି ଖାଇଦେବି। ମୋତେ ଲାଗୁଛି ୟା ଦେହରେ ଡାହାଣୀ ଲାଗିଛି। ତମେ ମାନେ ଭୟ କର ନାହିଁ, ତମେ ୟାକୁ ଜୋରେ ଧରିକି ରଖ, ତାପରେ ମୁଁ ୟା କଥା ବୁଝିବି। ଏ ରହିଯା, ମୋ ସ୍ତ୍ରୀ ଦେହରେ କେହି ହାତ ଦେବନି। ଆରେ ତୋ ସ୍ତ୍ରୀ ଦେହରେ ଭୂତ ଲାଗିଛି, ସେ ଖାଲି କଞ୍ଚା ମାଛ ଖାଉଛି। ତୁ ତାକୁ ନେଇ ଏ ଜଙ୍ଗଲ ଛାଡ଼ି ପଳା, ନହେଲେ ତମ ଦୁଇ ଜଣଙ୍କୁ ଜାଳି ପୋଡ଼ିକି ମାରିଦେବୁ। ଆଚ୍ଛା, ତୁ ମୋତେ ପୋଡ଼ିକି ମାରିବୁ? ତୋର ଏତେ ସାହସ! ରହ, ତତେ ଏବେ ମୁଁ ମାରିକି ଖାଇଯିବି। ଏହା କହି ଡାହାଣୀ କାଳୁ ଉପରେ ଆକ୍ରମଣ କରେ, ଆଉ ତାକୁ ମାରିଦିଏ। ଏହା ଦେଖି ସବୁ ପକ୍ଷୀ ସେଠାରୁ ଦୌଡ଼ିକି ପଳାନ୍ତି। ଆରେ ମିନୁ, ଇଏ ତୁ କ'ଣ କରୁଛୁ? ତୋର କ'ଣ ହେଇଛି? ମୁଁ ମାଛ ଖାଇବି, ମୋତେ ମାଛ ଆଣିକି ଦେ। ତତେ କ'ଣ ଶୁଭା ଯାଉନି? ମୋତେ ମାଛ ଆଣିକି ଦିଏ। ହଉ, ତୁ ଘରକୁ ଚାଲେ, ମୁଁ ତୋ ପାଇଁ ଘରେ ବହୁତ ସାରା ମାଛ ରଖିଛି। ସତରେ ବହୁତ ସାରା ମାଛ ମୋ ପାଇଁ ଆଣିଛୁ? ତାହେଲେ ଚାଲେ, ଜଲ୍ଦି ଜଲ୍ଦି ଚାଲେ। ଏହା କହି ସୋନୁ ମିନୁକୁ ନେଇ ଘରକୁ ଯାଏ, ଆଉ ମିନୁକୁ ମାଛ ଖାଇବାକୁ ଦେଇ ଘର ବାହାରକୁ ଯାଇ କବାଟ ବନ୍ଦ କରିଦିଏ। ତାପରେ ସୋନୁ ଗୋଟିଏ ବଡ଼ ତାନ୍ତ୍ରିକ ପାଖକୁ ଯାଏ, ଆଉ ତାକୁ ସବୁ କଥା କୁହେ। ତୋ ସ୍ତ୍ରୀ ଦେହରେ ମାଛ ଖିଆ ଡାହାଣୀ ପଶିଯାଇଛି, ଚାଲେ ତୋ ଘରକୁ, ମୁଁ ସେ ଡାହାଣୀକୁ ବୋତଲରେ ବନ୍ଦୀ କରିଦେବି। ସୋନୁ ତାନ୍ତ୍ରିକକୁ ନେଇ ତା ଘରକୁ ଯାଏ। ତାନ୍ତ୍ରିକ ଘର ବାହାରେ ଠିଆ ହେଇ ମନ୍ତ୍ର ପଢ଼ିବାକୁ ଲାଗେ। ରହିଯା ରହିଯା, ମନ୍ତ୍ର ପଢ଼େନି, ମୁଁ ମନ୍ତ୍ର ସହିପାରୁନି। ଆସେ ଆସେ, ଜଲ୍ଦି ବାହାରକୁ ଆସେ, ଆଉ ବୋତଲ ଭିତରେ ବନ୍ଦୀ ହେଇଯା। ଏହା ଶୁଣି ଡାହାଣୀ ଘର ବାହାରକୁ ଆସେ, ଆଉ ମନ୍ତ୍ର ଦ୍ୱାରା ସେ ବୋତଲ ଭିତରେ ବନ୍ଦୀ ହେଇଯାଏ। ତୁ ମୋ ସହ କିଛି ଠିକ କଲୁନି, ମୁଁ ପୁଣି ଥରେ ଆସିବି, ଆଉ ସବୁ ଧ୍ୱଂସ କରିଦେବି, ମୋତେ ଛାଡ଼େ। ତାନ୍ତ୍ରିକ ଡାହାଣୀକୁ ବୋତଲରେ ବନ୍ଦୀ କରି ସେଠାରୁ ଚାଲିଯାଏ। ତାପରେ ସୋନୁ ମିନୁ ସହ ବହୁତ ଖୁସିରେ ରହିବାକୁ ଲାଗେ। ପକ୍ଷୀପୁର ଜଙ୍ଗଲରେ କୁନି ଚଢ଼େଇ ତା ବୁଢ଼ୀ ମା ସହ ରହୁଥିଲା। ତାର ଜଙ୍ଗଲରେ ଗୋଟିଏ କେକ୍ ଦୋକାନ ଥିଲା, ସେଥିରୁ ସେ ଯାହା ରୋଜଗାର କରୁଥିଲା ସେଥିରେ ସେମାନେ ଚଳୁଥିଲେ। ଝିଅ କୁନି, ତୁ ତ ଦିନ ରାତି ବହୁତ ପରିଶ୍ରମ କରୁଛୁ, ଏମିତି ହେଲେ ତ ତୋ ଦେହ ଖରାପ ହେଇଯିବ। ତୁ ଏତେ କାହିଁକି ପରିଶ୍ରମ କରୁଛୁ? ମୋର ଏତେ ଭାଗ୍ୟ ଖରାପ ଯେ ତତେ ବାହା କରିପାରିଲିନି। ମା, ତତେ ମନା କରିଥିଲି ଟି ଏମିତି କଥା କହିବୁନି ବୋଲି, ଏମିତି କଥା ଶୁଣିଲେ ମୋ ମନ ଖରାପ ହେଉଛି, ଆଉ ତାହେଲେ କ'ଣ କହିବି? ତମେ ଖାଲି ଖାଅ ପିଅ ଆଉ ଚୁପଚାପ ବସ, ମୁଁ ଯାଉଛି ଦୋକାନକୁ ଯିବି, ନହେଲେ କଷ୍ଟମର ଆସିକି ଫେରିକି ପଳେଇବେ, ଆଉ ଯାଇ କାଳୁ ଭାଇ ଦୋକାନରୁ କିଣିବେ। ହଉ ତାହେଲେ, ତୁ ଯା,
ମୁଁ ଯାଉଛି ରୋଷେଇ କରିବି। ହଉ ଠିକ୍ ଅଛି। ଏହା କହି କୁନି ଚଢ଼େଇ ଦୋକାନକୁ ଯିବାକୁ ଲାଗେ। ଦୋକାନକୁ ଯାଇ ସେ କେକ୍ ବନେଇବାକୁ ଲାଗେ। ଆରେ ବାଃ, କେତେ ବଢ଼ିଆ ବାସ୍ନା ହେଉଛି। ଚାଲ ଚାଲ ଆମେ କୁନି ଦୋକାନକୁ ଯିବା ଆଉ କେକ୍ ଖାଇବା। ନହେଲେ ଯଦି କେକ୍ ଶେଷ ହେଇଯିବ ତାହେଲେ ଆମକୁ ଆଉ ଖାଇବାକୁ ମିଳିବନି। ଇଏ ଇଏ, ତାହେଲେ ମତେ ଆଜି କେକ୍ ଖାଇବାକୁ ମିଳିବ। ମା, ଆଜି ମୁଁ ଚାରିଟା କେକ୍ ଖାଇବି। ହଉ ଠିକ୍ ଅଛି ତାହେଲେ। ତାପରେ ସମସ୍ତେ ମିଶି କୁନି ଦୋକାନକୁ କେକ୍ ଖାଇବାକୁ ଯାଆନ୍ତି। କୁନି, ଜଲ୍ଦି ଜଲ୍ଦି ଆମକୁ କେକ୍ ଖାଇବାକୁ ଦେଲୁ। ତୋ କେକ୍ ବାସ୍ନା ଶୁଙ୍ଗିକି ଆମକୁ ଜୋରେ ଭୋକ କଲାଣି। ଆରେ, ମୋର କେକ୍ ବନେଇବା ସରିନି, ଆଉ ଟିକେ ସମୟ ଲାଗିବ। ତମେମାନେ ଟିକେ ଅପେକ୍ଷା କର, ମୁଁ ବନେଇକି ଦଉଛି। ତାପରେ ସମସ୍ତେ ବସି ଅପେକ୍ଷା କରନ୍ତି। ସେପଟେ କାଳୁ କାଉ କୁନି ଦୋକାନରେ ଏତେ ସାରା ଲୋକ ଦେଖି ମନେ ମନେ ଭାବେ, ସେ ବୋକା କୁନି ଦୋକାନରେ ଏତେ ସାରା ଲୋକ କେକ୍ ଖାଇବାକୁ ଆସିଛନ୍ତି, ମତେ ଏହା ଜମାରୁ ଭଲ ଲାଗୁନି। ଯାଉଛି ସମସ୍ତଙ୍କୁ ରଗେଇକି ଆସିବି। ଏହା କହି କାଳୁ କାଉ କୁନି ଦୋକାନକୁ ଯାଏ ଆଉ କୁହେ, ଆରେ ତମେମାନେ କେଡ଼େ ଅଲାଜୁକ, ତମକୁ ସେ କୁନି ବାହାରେ ବସେଇଛି ଆଉ ତମେମାନେ ସାମାନ୍ୟ କେକ୍ ଖାଇବା ପାଇଁ ବାହାରେ ଅପେକ୍ଷା କରିକି ବସିଛ। ତମକୁ ଯଦି କେକ୍ ଖାଇବାର ଅଛି ତାହେଲେ ମୋ ଦୋକାନକୁ ଆସୁନ। ଆରେ କାଳୁ ଭାଇ, ଯଦି କିଛି ଭଲ ଜିନିଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ ତାହେଲେ କିଛି ବି ଅସୁବିଧା ନାହିଁ, ତମେ ଚାହିଁଲେ ଆମ ସହ ବସିପାରିବ। ଏହା ଶୁଣି କାଳୁ କାଉ ବହୁତ ରାଗିଯାଏ ଆଉ ନିଜ ଦୋକାନକୁ ଚାଲିଯାଏ। କିଛି ସମୟ ପରେ କୁନି କେକ୍ ଆଣିକି ଆସେ ଆଉ ସମସ୍ତଙ୍କୁ ଖାଇବାକୁ ଦିଏ। ସମସ୍ତେ କେକ୍ ଖାଇ ବହୁତ ଖୁସିରେ ନିଜ ଘରକୁ ଚାଲିଯାଆନ୍ତି। ନା, ଏ କୁନି ଯୋଗୁ ମୋ ଦୋକାନକୁ କେହି ବି ଆସୁନାହାନ୍ତି, ମୁଁ ଏହା ଆଉ ଜମାରୁ ଦେଖିପାରିବିନି। କାଲି ମତେ କିଛି ଉପାୟ କରି ସମସ୍ତଙ୍କୁ ମୋ ଦୋକାନକୁ ଆଣିବାକୁ ପଡ଼ିବ। ଏହା କହି ସେ ଜୋରେ ଜୋରେ ହସିବାକୁ ଲାଗେ।